ଜୟ ଜଗନ୍ନାଥ। ପିଲାମାନେ, ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ଅଯୋଧ୍ୟା ନଗରୀକୁ ଫେରିଲେ, ସାରା ଅଯୋଧ୍ୟାରେ ଆନନ୍ଦ ଉଲ୍ଲାସର ଗୋଟେ ସ୍ୱତନ୍ତ୍ର ମୁହୂର୍ତ୍ତ ଥିଲା ଏବଂ ଚାରିଆଡ଼େ ପ୍ରଜାମାନଙ୍କ ଭିତରେ ପୁରା ଗୋଟେ ବଡ଼ ଖୁସି ଯେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି 14 ବର୍ଷ ପରେ ଆଜି ଅଯୋଧ୍ୟାରେ ନିଜର ପାଦ ରଖିଲେ। ସମସ୍ତେ ଖୁସିରେ ଥାନ୍ତି, ନାଚ ଗୀତର ଆସର ଜମିଥାଏ। ଅଯୋଧ୍ୟାର ରାଜଉଆସରେ ପହଞ୍ଚନ୍ତି ବା ରାଜପ୍ରାସାଦରେ ପହଞ୍ଚିଲେ, ସେହି ସମୟରେ ତାଙ୍କର ମା ମାନେ ତାଙ୍କୁ ସ୍ୱାଗତ କରିବାକୁ ଛିଡ଼ା ହେଇଛନ୍ତି ଏବଂ ପ୍ରବେଶ କଲେ, ଭିତରକୁ ପ୍ରବେଶ କଲେ। ଜଣେ ତାଙ୍କର ଅତି ନିଜର ପ୍ରଜା ଜଣେ ପ୍ରଭୁ ରାମଚନ୍ଦ୍ରକୁ ପ୍ରଶ୍ନ କଲେ, ଆପଣ ଏତେ ବଡ଼ ମହାପ୍ରତାପୀ, ରାବଣକୁ ବଧ କରି ଆଜି ଆମର ଅଯୋଧ୍ୟା ପାଇଁ, ସାରା ଭାରତବର୍ଷ ପାଇଁ ଗୋଟେ ଗର୍ବର ବିଷୟ ସୃଷ୍ଟି ହେଇଛି। ରାମଚନ୍ଦ୍ର ହସିଲେ ଏବଂ ଗୋଟେ ସୁନ୍ଦର ଉତ୍ତର ଦେଲେ। ଭଲ କଥାଟି କହିଲେ। କହିଲେ, ରାବଣକୁ ରାମ ମାରିନି, ରାବଣକୁ ମୁଁ ମାରିଛି। ତ ବିଚଳିତ ହେଲେ, ରାବଣକୁ ରାମ ମାରିନି, ପୁଣି ମୁଁ ମାରିଛି କି କଣ? ମୁଁ କଣ, ମୁଁ ମାରିଛି ମାନେ? ପ୍ରଭୁ ରାମଚନ୍ଦ୍ର ସେଠି ବୁଝେଇଲେ ଯେ ରାମ ମାରିନି, ରାବଣ ଭିତରେ ଥିବା ଯୋଉ ମୁଁ, ଯୋଉ ଅହଙ୍କାର, ଯିଏ ଯେତେ ଅଧିକ ମୁଁ କହିବ, ରାବଣ ସବୁବେଳେ କହିବ, ମୁଁ ତ୍ରିଭୁବନ ବିଜୟୀ ରାବଣ, ମୁଁ ମହାଜ୍ଞାନୀ, ମୁଁ ମହାପ୍ରତାପୀ। ସେଥିପାଇଁ ତା ଭିତରେ ଗୋଟେ ଅହଙ୍କାର ସୃଷ୍ଟି ହୁଏ, ମୁଁ ଭାବ ସୃଷ୍ଟି ହୁଏ। ତ ପ୍ରଭୁ ରାମଚନ୍ଦ୍ର ସେଠି କହୁଛନ୍ତି ଯେ ରାବଣକୁ ମୁଁ ନିଜେ ମାରିନି, କେବଳ ତା ଭିତରେ ଯୋଉ ମୁଁଟା ଥିଲା, ରାବଣ ଭିତରେ ଯୋଉ ମୁଁ ଥିଲା, ସେ ମୁଁ ହିଁ ତାକୁ ବଧ କଲା। ତେଣୁ ଏଇଟା ହଉଛି ସୁନ୍ଦର କଥା। ମହାପ୍ରଭୁ ଗୋଟେ ବଢିଆ କଥା ତାକୁ ବ୍ୟାଖ୍ୟା କଲେ ଯେ ତେଣୁ ଆମ ଭିତରେ ଯଦି ସବୁବେଳେ ମୁଁ ଭାବ ରହିବ, ଅହଙ୍କାର ଭାବ ରହିବ, ଆମର ନିଶ୍ଚିତ ଭାବରେ ଦିନେ ନା ଦିନେ ପତନ ହେବ। ତେଣୁ ଏଇ ରାମାୟଣର ଏଇ ସୁନ୍ଦର କଥା ଭିତରେ ରାମଚନ୍ଦ୍ର ମଧ୍ୟ ତାଙ୍କ ଭିତରେ ଅହଙ୍କାର ଆଣୁନାହାନ୍ତି ଯେ ସିଏ ନିଜେ ଖୁସିରେ ରହୁନାହାନ୍ତି ଯେ ହଁ, ମୁଁ ତାକୁ ବଧ କରିଦେଲି। ନା, ସିଏ କହୁଛନ୍ତି ମୁଁ ରାବଣକୁ ରାମଚନ୍ଦ୍ର ମାରିଛନ୍ତି, ଏଇ କଥାଟା ସାରା ଦୁନିଆ ସମସ୍ତେ ଜାଣିଛନ୍ତି। କିନ୍ତୁ ରାମଚନ୍ଦ୍ର ଏ କଥା କହୁନାହାନ୍ତି ଯେ ମୁଁ ରାବଣକୁ ମାରିଦେଲି। ସେ କହୁଛନ୍ତି, ମୋ ରାବଣ ଭିତରେ ଥିବା ମୁଁ ତାକୁ ହିଁ ବଧ କଲା, ତା ଅହଙ୍କାର ତାକୁ ବଧ କଲା। ତେଣୁ ଆମେ ଆଜି ଏ କଥାରୁ ଶିଖୁଛେ, ଆମେ କେବେ ବି ଆମ ଭିତରେ ମୁଁ ଭାବ ଆଣିବା କି ଆମ ଭିତରେ ଅହଙ୍କାର ଆଣିବା। ଯଦି ଆମ ଭିତରେ ଅହଙ୍କାର ଆଣିବା, ଆମର ପତନ ମଧ୍ୟ ବହୁତ ଶୀଘ୍ର ହେବ। ତେଣୁ ସବୁବେଳେ ଆମେ ମୁଁ ଭାବଟାକୁ ଦୂର କରିବା, ଅହଙ୍କାର ଦୂର କରି ଯଦି କାମ କାମ କରି ଚାଲିବା, ଈଶ୍ୱର ଆମ ଉପରେ ନିଶ୍ଚିତ ଖୁସି ହେବେ, ଆମକୁ ଆହୁରି ଆଗକୁ ଆଗକୁ ନେବା। ଠିକ ଅଛି, ଆଜିର କ୍ଲାସକୁ, ସିଷ୍ଟମ କ୍ଲାସକୁ ଏଇଠି ରଖିବା। ଜୟ ଜଗନ୍ନାଥ। ଜୟ।